କୋର୍ଟରୁ ତିନି ଝଟକା ପରେ ଟେନସନରେ ଅନୁଭବ। ହତାଶ ନିରାଶ ସାଂସଦ ମୋହରା କରିଛନ୍ତି ଡିଅରେଷ୍ଟ ଫ୍ରେଣ୍ଡକୁ, ନା ନେବାକୁ ସାହସ କରିପାରୁନାହାନ୍ତି ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା। ନା ନ ନେଇ ବର୍ଷାଙ୍କୁ ଟାର୍ଗେଟ ପରେ ଧୋଇଦେଲେ ୟୁଜର, କହିଲେ ତୁମେ କିଏ ପ୍ରଶ୍ନ କରିବା ପାଇଁ, ପ୍ରଶ୍ନ କଲେ କାହିଁକି ଅଭିନେତା ଓ ତାଙ୍କ ପରିବାର ରହୁନାହାନ୍ତି ଘରେ, କିଏ ଅଟକାଇଛି ନା ବର୍ଷାଙ୍କୁ ଘରୁ ବାହାର କରିବା ପାଇଁ ଷଡ଼ଯନ୍ତ୍ର। ସାଂସଦ ଅନୁଭବ ମହାନ୍ତିଙ୍କ ଡିଅରେଷ୍ଟ ଫ୍ରେଣ୍ଡ ଜାଗୃତି ଶୁକ୍ଳାଙ୍କୁ ପୁଣି କଡ଼ା ଭାଷାରେ ସମାଲୋଚନା କଲେ ୟୁଜର। ଏଥର ଜାଗୃତି କାହାର ନାଁ ନ ନେଇ ଲେଖିଛନ୍ତି, ଅଭିନେତାଙ୍କ ବାପା ମା ପରିବାର ବାହାରେ ଭଡ଼ା ଘରେ ରହୁଛନ୍ତି। ୟୁଜର ପ୍ରଶ୍ନ କରିଛନ୍ତି, କିଏ ଅଭିନେତାଙ୍କ ଘର ଲୋକଙ୍କୁ ବାହାର କଲା, କାହିଁକି ସେମାନେ ଘରେ ରହୁନାହାନ୍ତି, କିଏ ଅଟକାଇଛି। କୋର୍ଟଙ୍କ ଅର୍ଡର ପରେ ବର୍ଷା ଅନୁଭବଙ୍କ ଘରେ ରହି ନ୍ୟାୟର ଲଢ଼େଇ ଲଢ଼ୁଛନ୍ତି। ଅନୁଭବ ଓ ତାଙ୍କ ପରିବାର ଷଡ଼ଯନ୍ତ୍ର କରି ସେଠାରୁ ପଳାଇଛନ୍ତି। ସେମାନେ ଘରେ ଥିବାବେଳେ ବର୍ଷା ଆଣିଥିଲେ ସାଂଘାତିକ ଅଭିଯୋଗ। ବର୍ଷାଙ୍କ ଟିଭି କନେକ୍ସନ୍ କାଟି ଦିଆଯାଇଥିଲା, କେବଲ୍ କାଢ଼ି ନିଆଗଲା, ପାଣି କନେକ୍ସନ୍ ବି କାଟିଦେଲେ, ଖାଇବା ବି ବନ୍ଦ କରିଦେଲେ ଅନୁଭବଙ୍କ ପରିବାର। ତା ପୂର୍ବରୁ ବର୍ଷାଙ୍କ ରୁମ୍ରେ ବସି ଅନୁଭବଙ୍କ ସହଯୋଗୀ ଭିଡ଼ିଓ ବି ସୁଟ୍ କରିଥିଲେ। ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଦୁଇ ସହଯୋଗୀଙ୍କ ବିରୋଧରେ ଆଇପିସିର ଧାରା 498A, 506, 341 ଓ 34 ବି ମାମଲା ରୁଜୁ ହୋଇଛି। ଏସବୁ ହେଉଛି ସାଂସଦଙ୍କ କାରନାମା। କୋର୍ଟରେ ଗୋଟିଏ ପରେ ଗୋଟିଏ ଝଟକା ବି ଖାଇଛନ୍ତି ଅନୁଭବ। ଝଟକା ନମ୍ବର ଏକ, ଅନୁଭବ ଦିଲ୍ଲୀର କୋର୍ଟରେ କରିଥିଲେ ଡିଭୋର୍ସ କେସ୍, ଚାହୁଁଥିଲେ ସେଠାରୁ ଚାଲୁ ମାମଲା। ସୁପ୍ରିମକୋର୍ଟଙ୍କ ରାୟ ଗଲା ବର୍ଷାଙ୍କ ସପକ୍ଷରେ, ମାମଲା ଟ୍ରାନ୍ସଫର ହେଲା କଟକ ଫ୍ୟାମିଲି କୋର୍ଟକୁ। ଝଟକା ନମ୍ବର ଦୁଇ, ଫ୍ୟାମିଲି କୋର୍ଟରେ ବିଚାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଆବେଦନ କରିଥିଲେ ଅନୁଭବ, ତାକୁ ବି ଖାରଜ କରିଦେଲେ କୋର୍ଟ। ଝଟକା ନମ୍ବର ତିନି, ମିଛ ଅଭିଯୋଗ କରି ବର୍ଷାଙ୍କ ସଂସଦର ସ୍ପାଉସ୍ କାର୍ଡ ରଦ୍ଦ ପାଇଁ ଷଡ଼ଯନ୍ତ୍ର କରିଛନ୍ତି ଅନୁଭବ। ସ୍ପାଉସ୍ କାର୍ଡ ବାତିଲ ନିର୍ଦ୍ଦେଶ ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଜୋର୍ କା ଝଟକା, ଜୋରରେ ଲାଗିଛି ବିଜେଡିର ବାଳୁଙ୍ଗା ଟୋକା ଅନୁଭବକୁ। ଆଉ ଏବେ ଟ୍ରୋଲ ହେବା ଭୟରେ ଅନୁଭବ ଚୁପ୍, ସାମ୍ନାକୁ ଛାଡ଼ୁଛନ୍ତି ଡିଅରେଷ୍ଟ ଫ୍ରେଣ୍ଡକୁ। ସେପଟେ ଫେସବୁକ୍ ପୋଷ୍ଟକୁ ହସରେ ଉଡ଼ାଇ ସମାଜସେବାରେ ବ୍ୟସ୍ତ ବର୍ଷା। ଦିଲ୍ଲୀରେ ଜଣେ ମହିଳାଙ୍କ ସହ ଅନୁଭବ ସମ୍ପର୍କରେ ଥିବା ପିଟିସନରେ ଉଲ୍ଲେଖ କରିଥିଲେ ବର୍ଷା, କିଏ ସେ ଦିଲ୍ଲୀବାଲି ତାକୁ ନେଇ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।